ଆଜ୍ଞା ମାନେ ନମସ୍କାର। ରାଧେଶ୍ୟାମ ସୀତାରାମ କେନ୍ତା ଅଛ? ନିଶ୍ଚିତ ଭାବରେ ଭଲ ଥିବ। ତ ଆପଣମାନେ ଆଜି ଗୋଟେ ଜିନିଷ ନୋଟିସ୍ କରିଛନ୍? ଜିନିଷଟା କାଣା କହୁଛେଁ ଶୁଣୁ। ଆଜି 25/1/2025 ଡେଟ୍ର କଥା ଆଜ୍ଞା। ଆଜିର ଡେଟ୍ର କଥା କହୁଛେଁ ଆମେ। 25/1/2025 ଇ ଡେଟ୍ କେ ଦେଖିକିରି ମୋତେ ସେ 25 ହେଲା ପଣିକିଆ ସୁର ଲାଗିଗଲା। ସେ 25 25 25 ଜଣେ 50 50 ନାଇଁ ସେ 25 ତ ଆଜ୍ଞା ଇ ଯେନ୍ ଆଜି 25/1/25 ଇଟା ତ ନେଇ ରହେ। ଆଉ ଇଟା କେଭେ ନି ଆସବା କେଁ ଆପଣ ହେଲେ କହନ୍। ଏଇଟା ଆଉ କେଭେ ନି ଆସେ। ଥରେ ଗଲେ ଯେନ୍ଟା ଗଲେ ଗଲା ହୋ। ବହି ଗଲା ଝରଣା ଫେରିକି ଆସିବ ଏଇଟା ହେନ୍ତା କଥା। ତ ମୁଇଁ ଇନ ଆପଣମାନଙ୍କ ସମସ୍ତଙ୍କୁ ଗୋଟେ ଖାଲି କଥା କହିବାକେ ଚାହୁଁଛେ। ସେଇଟା ହେଲା ଦେଖ, ଜୀବନ ବି ଆଜ୍ଞା କେତେବେଳେ ଚାଲିଯିବା। ଆଜି ଅଛେ କାଲିକି ନାହିଁ। ମଣିଷ ଜୀବନ 2 ଦିନ ଆଜ୍ଞା ସେ ପାଣି ଫଟକା ବାଗିର। ତ ସେଥିର୍ ଲାଗି ମୁଇଁ ଏଇ ଯେନ୍ କଥାଟା କହିବାର୍କେ ଚାହୁଁଛେ ଏଇଟା ମୁଁ କହିନି 25ର କଥା କହିନି। ତ ସେଇ ହିସାବରେ ମୁଁ କହିବାର୍କେ ଚାହୁଁଛେ ଯେ ଦେଖୁନ୍ ଆଜ୍ଞା ଭଗବାନ ମଣିଷ ଜନ୍ମ ଦେଇଛନ୍ ପୁରା ଭଲ୍ ପୁରା ବେଷ୍ଟରେ ଲାଇଫ୍ରେ ଜୀବନ ବୁଝିଲେ କି ନି। ସବୁବେଲେ ଏନ୍ଜୟ କରୁନ୍ ହସି ଖୁସି କରି ଯିମୁନ୍। ନିଜେ ହସୁନ୍ ଅଲଗା ଲୋକ ବି ହସୁନ୍। କାଣା ଅଛି ଆଜ୍ଞା ଧନ ସମ୍ପତ୍ତି ଥୁ ମାଲା ହେଇକରି କାହାରି ନ ଝଗଡ଼ା କେଚଡ଼ା ନାଇଁ। କାହାକେ କଟୁ କଥା ନାଇଁ କହନ୍। ଆପଣଙ୍କର ଲାଇଫ୍ ବୁଝିଲେ କି ନି ପୁରା ଏନ୍ଜୟ କରି ଯିଉନ୍ ବୁଝିଲେ କି ନି। ଆଉ ଦିନ୍ ନି ଆସିନ। ଯେନ୍ ଦିନ୍ ବିତିଗଲା ବିତିଗଲା। ଇହାଦେ ବି ଏତ୍କି ଇ ଟାଇମ୍ରେ ବି ଆପଣଙ୍କର ଜାଣା ଜାଣା ବି ହେଇଛେ। ଦୁଃଖ ସୁଖ ତ ଲାଗି ରହିଛେ ଆଜ୍ଞା। ଗୁଟେ ପଇସାର ଦିଟା ପାର୍ଶ୍ୱ ଯେନ୍ତା ବଲସନ୍ ହେନ୍ତା ଦୁଃଖ ସୁଖ ଦୁଇଟା। ତ ନିଜର ଲାଇଫକେ ହେପି ସେ ଯିଉନ୍। ହିଂସା ହଙ୍କାର ଛନ୍ଦ କପଟ ଏଟା ସବୁ ଭୁଲି ଯାଉନ୍ ଆଜ୍ଞା। ମାଡ଼ ଗାଳି ବି କାହାରି ଠାନେ ନେଇ ଲାଗୁନ୍। ଏକଚୁଆଲ୍ ବୁଝିଲେ କି ନାଇଁ ଆଜ୍ଞା ମାନେ ଆପଣ ସବୁ ଜାନିଛନ୍ ମୁଇଁ କାଣା କହିବାକେ ଚାହୁଁଛେଁ। ଇହାଦେ ଖାଉଛେଁ ହୋ ଇହାଦେ ଜଷ୍ଟ ଖାଇ ସାରମେ କି ନି ମୁଇଁ। ଟିକେ ହରବର୍ ତରବର କହିଦେବାର୍କେ ହଉଛେ। ବାକି ଆପଣମାନେ ସବୁ ବୁଝିଛନ୍ ଜାନିଛନ୍। ହଁ ଆଉ ଗୋଟେ କଥା କାଲକେ ଜାନୁଆରୀ 26 ଖୁସିର କଥା ନା। ଆପଣଙ୍କୁ ସମସ୍ତଙ୍କୁ ଏଡଭାନ୍ସ ହେପି ରିପବ୍ଲିକ ଡେ। ପୁରା ମସ୍ତସେ ରହୁନ୍ ସମସ୍ତେ ଭଲସେ ଥାଉନ୍। ଭଗବାନକେ ମୁଇଁ ପ୍ରେୟାର କରୁଛେଁ ହେ ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଭଗବାନ। ତ ଏତିକି ଖାଲି କହିବାର୍କେ ମୁଇଁ ଚାହୁଁଥିଲି। ଆଉ ଥରେ କହିଦଉଛେଁ ଯେନ୍ ଦିନ ଗଲାନ ଗଲାନ ଆଉ ଫେରି ନି ଆସେ। ସବୁ କିଛି ପାସରି ଦଉନ୍। ଅତୀତରେ କାଣା ହେଇଥିଲା ଯେ ଇନୁ ନିଜର ଲାଇଫକେ ବଞ୍ଚି ଜିଉଁ। ଆଉ ଏନ୍ତା ଗୋଟେ ଦିନ ଥିଲା 2010 ଆମେ ଛୁଆ ଛୁଆ ଥିଲୁ। ଆମର ହେଡ ଆଜ୍ଞା ଯିଏ ଥିଲେ ସେମାନେ କହୁଥିଲେ ବାବୁରେ ଏଇଟା ଆମର ପ୍ରାର୍ଥନା କଲା ବେଳକେ କହୁଥିଲେ ପିଲାମାନେ ଆଜି କାଣା ଜିନିଷ କାଣ ବଲେ ବୋଲେ ଆମେ କାଣା ବଇଲୁ ବୋଲେ ଆଜି ଦେଖ 2010 ସେଟା ଆଜ୍ଞା ବୁଝିଲେ କି ନି 10 ମାସ ବି ପଡିଥାଏ 2010 10 10 ବଜେ ପ୍ରାର୍ଥନା କରୁ କି ନି ଆପଣ ମାନେ ବି କରିଛନ୍ ମନେ ପକାଉନ୍ ସେଟା ଯେନ୍ आहे ଦୟାମୟ ବିଶ୍ୱ ବିହାରୀ ହେଟା ଆମେ ମାନେ ବି କହିଚୁଁ। ତ ତମେ ଏଡେ ବଡ ଦୁନିଆ ଭଗବାନ ବନେଇଛନ୍ ଆମର୍ ଲାଗି ବନେଇଛନ୍ ଆମେ ହସି ଖୁସିିକରି ରହମା ଲାଇଫ ଏନ୍ଜୟ କରମା। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା ହସି ଖୁସି କରି ଯିଉନ୍। କାହାର ଚର୍ଚା ଫର୍ଚା କିଛି ନା କରୁନ୍ ଗଲା ଯେ ଛନ୍ଦ କପଟ ହିଂସା ହଙ୍କାର ଦୂର କରିଦଉନ୍। ମସ୍ତ ସେ ଜିଉନ୍ ଲାଇଫ। ରାଧେ କୃଷ୍ଣ ହରେ ରାମ ହରେ କୃଷ୍ଣ ଜୟ ସୀତାରାମ। ଫେର ଥରେ ଏଡଭାନ୍ସ ହେପି ରିପବ୍ଲିକ ଡେ। ଜୟ ସୀତାରାମ। ଭାରତ ମାତା କି ଜୟ।